ଧାନ ଇଏ ଗେମ୍ ହଉଛି, ନାଚ ବି ହଉଛି, ଗୀତ ବି ହଉଛି, ମୋ ମନ ଭାରି ଦୁଃଖ। ତମ ଦେହଟି ଭାରି ଖରାପ ହେଇଛି। ତମେ ଗୋଟେ କାମ କରୁନ, ପେଟକୁ ବାଡ଼େଇକି ଢଣ୍ଡା କରିକି ପାଡ଼ିକି ଛାଡି ଦଉନ। ଇଏ ଶୁଣବା ମୁଁ କଣ କହୁଥିଲି କି, ଏସବୁ ପିଲାମାନେ ଗହଳି ଗଲେଣି ଟିକେ ନାଚିବାକୁ, ନାଚ ଦେଖିବା ହେଲା। ଇଏ ତମେ ଟିକେ ନାଚିଲେ ହୁଅନ୍ତା ନାଚିକି ତମ ନାଚ ଦେଖିବାକୁ ମୋର ଭାରି ଇଚ୍ଛା। ତମକୁ ଖାଲି କାଖେଇ କାଖେଇ ବାଲିଯାତ୍ରାରେ ବୁଲି ବୁଲି ମୁଁ ହାଲିଆ ହେଇଗଲିଣି। କି କା ସଂସାରରେ କା ଇଏ ସ୍ୱାମୀ କି କାଖେଇକି ବୁଲୁଛି କହନି, ମୁଁ ଗୋଟିଏ ମାତ୍ର ସ୍ତ୍ରୀ ସତ ଭଉଣୀ ତମ ଦିହ ମୁଁ ଗୋଟିଏ ମାତ୍ର ସ୍ତ୍ରୀ ମୋ ଅଣ୍ଡିରାକୁ ମୁଁ କାଖେଇକି ବୁଲୁଛି ସତ ବା। ଆଉ ମୋ ଭାଗ୍ୟ ମୋ ଧର୍ମ କାର୍ତ୍ତିକ ମାସରେ ମୁଁ କି ଧର୍ମ କରିଥିଲି, ରାତି ତିନିଟାରୁ ଉଠିକି ମୁଁ ଗାଧେଇ ପାଧେଇ ଡଙ୍ଗା ଭସାଇକୁ ଯାଇଛି। ତମେ ଗୋଟେ ତ୍ରିପଲ ଡଙ୍ଗା ଭସାଇଥିଲ କାହିଁକି ବା, ଆଉ ତମେ ତ ଗୋଟେ ଡଙ୍ଗା ଭଳିଆ ହେଇଛ ଆଉ ଡଙ୍ଗା କଣ ଭସାଇଛ, ସତେ କଦଳୀ ପଟୁକାକୁ ମୁଁ କାଖେଇକି ବୁଲୁଛି। ମୋ କାଖକୁ ଧନ୍ୟ, ତମ ଅଣ୍ଟାକୁ ଧନ୍ୟ, ନାଇଁ ମୋ ପିଠାକୁ ନା ବୁଝିଲ। ଚାଲ ଆମେ ପିଲାମାନେ ରେଡି ହେଇଗଲେଣି, ଟିକେ ନାଚ ଦେଖିବା, ଗୀତ ଦେଖିବା, ତାପରେ ଆମର ସବୁ ଅତିଥି ମାନେ ଆସିବେ, ନାଚିକି ଛିନ୍ଛତ୍ର କରିବା। ଯେ ଶୁଣବା, ଇଏ ବର୍ତ୍ତମାନ ରେଜିଷ୍ଟ୍ରେସନ ଚାଲିଛି, ଯୋଉ ପିଲାମାନେ ନାଚିବାକୁ ଇଚ୍ଛା ତୁରନ୍ତ ରେଜିଷ୍ଟ୍ରେସନ କରନ୍ତୁ, ଆଉ ଏ ମଞ୍ଚରେ ନାଚନ୍ତୁ, ଆମ ଅର୍ଗ ସହିତ ଯୋଡି ହୋଇ ରୁହନ୍ତୁ। ହେଇବା କୃଷ୍ଣ ଭାଇ, ଖାଲି ମୋବାଇଲରେ ଭଲ ରହିଥାଉଛି ପିଲାମାନେ ଆସିଲେ ଟିକେ ନାଚ କରିବା। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।